ଖାଉଛି ବଂଶଧରା ଓ ନାଗାବଳୀ। ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି 47 ଖଣ୍ଡ ଗାଁ। ନୈକୁଳିଆ ବାସିଙ୍କୁ ଅଣଦେଖା କରୁଛନ୍ତି ସରକାର। ନିର୍ମାଣ ହୋଇପାରୁନି ଆଡ଼ିବନ୍ଧ। ପ୍ରଶାସନର ନିରବତାକୁ ନେଇ ଉଠିଲା ପ୍ରଶ୍ନ। ନାଗାବଳୀ ନଦୀ ରାୟଗଡ଼ ଜିଲ୍ଲାର କଲ୍ୟାଣୀ ସିଂହପୁର ଓ ରାୟଗଡ଼ା ବ୍ଲକର ବହୁ ଗାଁ ଦେଇ ପ୍ରବାହିତ ହେଉଛି। ପ୍ରତିବର୍ଷ ଏହି ନଦୀ ନିଜ ଗର୍ଭକୁ ବିସ୍ତାର କରିବାରେ ଲାଗିଛି। ଶହ ଶହ ଏକର ଚାଷଜମି ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଫଳରେ ଏବେ ଅନେକ ଚାଷୀ ପରିବାର ପାରମ୍ପରିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଖାଲି ଏତିକି ନୁହେଁ, ନଦୀବନ୍ଧ ହୋଇନଥିବାରୁ ବହୁ ଗାଁ ଏବେ ବିପଦରେ। ବିଶେଷ କରି ରାୟଗଡ଼ା ସହରର 11 ନମ୍ବର ୱାର୍ଡରେ ରହିଥିବା ଅଣ୍ଟାଳିଗୁଡ଼ାବାସୀ ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଅଣ୍ଟାଳିଗୁଡ଼ା ବସ୍ତି ନଦୀ ଗର୍ଭକୁ ଚାଲିଯିବାର ଭୟ ସେମାନଙ୍କୁ ଘେରିଛି। ହିଡ଼ ଯାକ ପଡ଼ି ଯାଉଛି, ମାତ୍ର ଗୋଟେ 50 ମିଟର ଖଣ୍ଡେ ଥିବ ଗାଁକୁ ନଦୀକି। ଦେଖୁଛନ୍ତି ପୁରା ନଦୀଟା କେମିତି ଖାଇଦେଇଛି, ଗାଁଟା ଏତେ ଦୂର ଅଛି। ଆଉ କେତେବେଳେ ମାଡ଼ି ବସିଲେ ନଦୀଟା ପଳାଇ ଆସିଲେ ମାଡ଼ି ବସିବ ବୋଲି ଡର ଆମକୁ। ଆଜ୍ଞା, ଏଠି ବର୍ଷା ଦିନ ଆସିଲେ ଯେଉଁଟାକି ନଦୀ ଆସିଲା ପରେ ଏଇ ଯେଉଁ ଫସଲ କରିଥାଉଛୁ, ଫସଲ ଉପରୁ ପାଣି ପଳାଇ ଆସୁଛନ୍ତି। ଆଉ ଫସଲ ଉପରୁ କ'ଣ ମାନେ ବାଲେ ଫୁଲ ପାଣି ଆସିଲା ବେଲେ ଫସଲ ଉପରୁ ବାଲି ପଳାଇ ଆସୁଛି। ଧୀରେ ଧୀରେ କୂଳ ଖାଉଛି ବଂଶଧରା। ବଂଶଧରା ଲୀନ ହେବା ଆଶଙ୍କାରେ ଆତଙ୍କିତ ଗ୍ରାମବାସୀ। ଗୁଣପୁର ଓ ଗୁଡ଼ାରୀ ବ୍ଲକରେ ଏଭଳି ଦେଖିବାକୁ ମିଳିଛି। ପ୍ରତିବର୍ଷ ବଂଶଧାରା ନଦୀ ଗର୍ଭରେ ମିଶିଯାଉଛି ଏକର ଏକର ଚାଷ ଜମି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ବଂଶଧାରାରେ ପାଣି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି କଲ୍ୟାଣୀ ନଦୀକୂଳ ଖାଉଥିବାରୁ ନଦୀକୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ ବନ୍ୟା ସମୟରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟେ, ଅନେକ ପ୍ରତିଶ୍ରୁତି ବି ମିଳେ, ହେଲେ ପରବର୍ତ୍ତୀ ସମୟରେ ଏହା ପାଣିର ଗାର ପାଲଟିଯାଏ। ସମସ୍ୟା ସମ୍ପର୍କରେ ଅବଗତ ଥାଇ ମଧ୍ୟ ପ୍ରଶାସନ ନୀରବ। ପ୍ରଶାସନର ଅବହେଳା ଯୋଗୁଁ ଆଜି ହଜାର ହଜାର ଗ୍ରାମବାସୀ ଜୀବିକା ହରାଇଛନ୍ତି। 3 ବର୍ଷ ହେଲାଣି ଆସିକି ମନ୍ତ୍ରୀ ସବୁ ଆସିକି ମନ୍ତ୍ରୀ ନେତା ସବୁ ଆସିକି ଦେଖିକି ଯାଉଛନ୍ତି, କିଏ କିଛି କରିବାଟା ନାହିଁ। ନଦୀ ଏମିତି ଭୁଶୁଡ଼ିକି ଆସୁଛି ଆଉ ବର୍ଷ ବର୍ଷ ଧରିକି ସେ ଆମର ଯଦି ନଦୀ ଆସୁଛି ସେ ପାଣି ଖାଇକି ସେ ନଦୀ ଯାକ ଭୁଶୁଡ଼ୁଛି। ଆମର ଗାଈ କେତେ ପଡ଼ିଗଲା, ମଇଁଷି କେତେଟା ପଡ଼ିଲା, ଲୋକ କେତେବେଳେ କ'ଣ ହେଉଛନ୍ତି କାହାକୁ ଜଣା ନାହିଁ। ପରଦିନ ଜଣେ ଲୋକ ବାସିକି ଆସିଥିଲା, ତାକୁ ଉଠେଇକି ନେଲେ। ବର୍ଷା ଆସିଲେ ରାୟଗଡ଼ା ଜିଲ୍ଲାରେ ବହିଯାଉଥିବା 3ଟି ନଦୀ, ନାଗାବଳୀ, ବଂଶଧାରା, କଲ୍ୟାଣୀ, ଏହି ନଦୀ ତଟବର୍ତ୍ତୀରେ ରହୁଥିବା ଲୋକମାନଙ୍କର ନିଦ ହଜିଯାଏ। ଗତ ବର୍ଷମାନଙ୍କରେ ଅନେକ ଧନ ଜୀବନ ହାନି ଘଟିବା ସହିତ ଅନେକ ଗାଁ ନଦୀ ଗର୍ଭରେ ଲୀନ ହୋଇଯାଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଯଦି ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଅନେକ ଧନ ଜୀବନ ସହିତ ଅନେକ ଗାଁ ଏହି 3 ନଦୀ ଗର୍ଭ ଭିତରେ ଲୀନ ହୋଇଯିବ। ରାୟଗଡ଼ା ନାଗାବଳୀ ସେତୁରୁ ଅଜୟ ରଥ, ଅର୍ଗସ୍ ନ୍ୟୁଜ୍।